ଝାରପୋଖରିଆ ଥାନା ଅନ୍ତର୍ଗତ ସିଣ୍ଡିକେଟ୍ ଏଟିଏମ୍ କାଉଣ୍ଟରରୁ ମଙ୍ଗଳବାର ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଦେଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଏସ୍ଡିପିଓ କେ ହରିପ୍ରସାଦ ଝାରପୋଖରିଆ ପୋଲିସ ତଦନ୍ତକାରୀ ଦଳ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରୁଛି। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଏଟିଏମ୍ ଥିବାବେଳେ 4ଟି ସିସି କ୍ୟାମେରା ଲାଗିଥିଲେ ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ ଉଦ୍ୟମ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଲୁଟେରାମାନେ କେତେ ଟଙ୍କା ଲୁଟ୍ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାୟ 2.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରାଯାଇଛି ଓ ସିସିଟିଭି ଫୁଟେଜକୁ ଆଧାର କରି ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ କେ ହରିପ୍ରସାଦ। କ'ଣ ଘଟଣା ହେଇଛି ଏବଂ ତଦନ୍ତ କେମିତି ଆଜି ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ନିକଟରେ କାନାଡ଼ା ବ୍ୟାଙ୍କରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି ପଇସା ନେଇଯାଇଛନ୍ତି। ଏ ବାବଦରେ ଆମର ଝାରପୋଖରିଆ ଥାନାରେ 125 ନମ୍ବର କେସ୍ ହେଇଛି। ଘଟଣାସ୍ଥଳରେ ପୋଲିସ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଆମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ବିଏମ୍ ସହିତ କଥା ହେଇଥିଲୁ, ସେ କହୁଛନ୍ତି ପାଖାପାଖି 2.5 ଲକ୍ଷ ଟଙ୍କା ଏଟିଏମ୍ ଟ୍ରେରେ ଥିଲା। ଆଉ ଘଟଣା ଆମର ବଡ଼ାଗୁଡ଼ାରେ ବି ଆଜି ସିମିଲାର ଗୋଟେ ଇନ୍ସିଡେନ୍ସ ହେଇଛି। ଆମର ବଡ଼ାଗୁଡ଼ା ଥାନା ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ, ଆମ ତଦନ୍ତ ଜାରି ରହିଛି ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ମାନଙ୍କୁ ଧରିବୁ। ସାର୍, ଲଗାତାର ଭାବରେ ଯେଉଁ ବମ୍ବେ ଛକ ଅଞ୍ଚଳରେ ଏମିତି ଚୋରି ଡକାୟତି ହେଉଛି, ଏଇଟା ମାନେ ଲାଗୁନି କି ଯେ ପୋଲିସ ବିଭାଗର ଟିକେ ଦୁର୍ବଳ ରହୁଛି ବୋଲି? ନାଇଁ, ଆମେ ସେ ଦିଗରେ ବି ଦେଖୁଛୁ। ବର୍ତ୍ତମାନ ଆମର ପ୍ରାଥମିକତା ରହିଛି କେସ୍କୁ କେମିତି ଆମେ ଡିଟେକ୍ଟ କରିବୁ। ଆମର ଇଣ୍ଟରଷ୍ଟେଟ୍ ପୋଲିସ ବି ଆମର ଯୋଗାଯୋଗରେ ଅଛୁ, ବହୁତ ଶୀଘ୍ର ଆମେ କେସ୍କୁ ଡିଟେକ୍ଟ କରିବୁ। ଆଇସି ପଦବୀଟାକୁ ସାର୍ ଖାଲି ରଖାଯାଇଛି, ସେଟାକୁ ନେଇ ସାର୍ କେବେ କ'ଣ କରାଯିବ? ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।